ସେଦିନ ମୁଁ ଅଫିସରୁ ଫେରୁଥାଏ। ସମୟ ପାଖାପାଖି 6:30 7 ହେବ। ବସ୍ଷ୍ଟାଣ୍ଡରେ ଠିଆ ହେଇକି ମୁଁ ମୋ ବସ୍କୁ ଅପେକ୍ଷା କରିଥାଏ। ହଠାତ୍ ଦେଖିଲି ଜଣେ 30-35 ବର୍ଷ ଯୁବକ ଦୌଡ଼ି ଦୌଡ଼ି ଆସି ମୋ ପାଖରେ ଛିଡ଼ା ହେଲା, ଆଉ କାହିଁକି ହାତ ଗୁଡ଼ା ଖାଲି ପୋଛିବାରେ ଲାଗିଲା। ମୁଁ ଟିକେ ବିଚଳିତ ହେଇଗଲି। ମୁଁ ପୁଣି ମୋ ବସ୍ ଆସିବା ବାଟକୁ ଚାହିଁଲି। ତାପରେ ଦେଖିଲି ରାସ୍ତା ଉପରେ କ'ଣ ଗୋଟେ ଚକଚକ୍ କରୁଛି। ତ ମୋ ମନରେ ଲୋଭ ସୃଷ୍ଟି ହେଲା, ଆଉ ମୁଁ ଭାବିଲି ଗୋଟେ 2 ଟଙ୍କିଆ କଏନ୍। ଏହା ଭାବିକି ଦୌଡ଼ି ଯାଉ ଧରି ପକାଇଲା ବେଳକୁ କିଏ ଜଣେ ଛେପ ପକାଇଥିଲା। ମୋ ଆଖି ଛଳଛଳ ହେଇଗଲା। ବୁଲିକି ମୁଁ ସେ ଲୋକକୁ ଅନେଇଲା ବେଳକୁ ସେ ଟିକେ ହସି ଦେଇ କହିଲା, ବାବୁରେ, ତୋ ପୂର୍ବରୁ ୟାକୁ ମୁଁ ଧରି ପକାଇଥିଲି। ଆଉ ମୁଁ ସେଇଠୁ ଭାବିଲି ସେଇ ହେଉଛି ଗୋଟେ